ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ବୃନ୍ଦାଦେଇପୁର ପଞ୍ଚାୟତ ଅଧୀନସ୍ଥ ଦଇପୁରଠାରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶ୍ରୀ ଚୈତନ୍ୟ କ୍ରିକେଟ ଟିମ୍ ତରଫରୁ 24ତମ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବ ଦୀର୍ଘ 12 ଦିନ ଧରି ମହାଆଡ଼ମ୍ବର ସହ ଚାଲିଥିଲା। ଏଥିରେ ଆଖପାଖ ଅଞ୍ଚଳର 16ଟି ସୁନାମଧର୍ମୀ କ୍ରିକେଟ ପ୍ରତିଯୋଗୀମାନଙ୍କୁ ନେଇ ମ୍ୟାଚ୍ ହୋଇଯାଇଛି। ଏଥିମଧ୍ୟରୁ ଶ୍ରେଷ୍ଠ 2ଟି ଦଳ ଲକ୍ଷ୍ମଣ ଇଲେଭେନ୍ ଢେଙ୍କାନାଳ ଓ ଧର୍ମଶାଳା ଅଞ୍ଚଳର କାଏମା ଦଳ ମଧ୍ୟ ମେଗା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ 20 ଓଭର ବିଶିଷ୍ଟ ଥିଲା। ଏଥିରେ କାଏମା ଦଳ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ। ପ୍ରଥମ ଇନିଂସ ବ୍ୟାଟିଂ କରି 171 ରନ୍ କରିଥିବା ବେଳେ ବିଜୟ ଲକ୍ଷ୍ୟ ଧାରାରେ ଲକ୍ଷ୍ମଣ ଇଲେଭେନ୍ 70 ରନ୍ରେ ଅଲ୍ ଆଉଟ୍ ହୋଇଥିଲେ। ଜବରଦସ୍ତ ଫାଇନାଲ ମ୍ୟାଚ୍ ସାଙ୍ଗକୁ ଗ୍ୟାଲେରୀରେ ଖଚାଖଚ ଦର୍ଶକମାନଙ୍କର ଭିଡ଼ ଜମିଥିଲା। ତା ସାଙ୍ଗକୁ ଡିଜେ ସଙ୍ଗୀତ ସହିତ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଚିୟର୍ସ, ଗ୍ୟାଲର୍ସ ନୃତ୍ୟ ତାଳରେ ମ୍ୟାଚ୍ର ମଜା ଉଠାଇଥିଲେ। ପାଖାପାଖି 5000ରୁ ଉର୍ଦ୍ଧ୍ୱ ଗ୍ୟାଲେରୀ ଚତୁଃପାର୍ଶ୍ୱରେ ମେଳି ହୋଇ ମ୍ୟାଚ୍ର ଆନନ୍ଦ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଅଞ୍ଚଳର ଜଣାଶୁଣା ବ୍ୟକ୍ତି, ପ୍ରିୟ ଯୁବ ସମାଜସେବୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଉପସ୍ଥିତ ରହି ମ୍ୟାଚ୍ର ଆନନ୍ଦ ନେବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସେ କହିଥିଲେ, କଠିନ ପରିଶ୍ରମ ଦ୍ୱାରା ଅସମ୍ଭବ କାର୍ଯ୍ୟ ସଫଳ ହୋଇପାରିବ, ଯାହା ଆଜି କାଏମା ଟିମ୍ ସ୍ଥାନୀୟ ଅଞ୍ଚଳରେ ବିଜୟର ଧ୍ୱଜା ଉଡ଼ାଇଛି। ଏପରି ମ୍ୟାଚ୍ ଅନୁଷ୍ଠିତ କରିଥିବା ଯୁବପିଢ଼ି ତଥା ଶ୍ରୀ ଚୈତନ୍ୟ କ୍ରିକେଟ ଟିମ୍ର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଧର୍ମଶାଳାରୁ ମହେଶ୍ୱର ଖଣ୍ଟୁଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।